This is Muma and welcome to my mini vlog. ଆଜି ମୁଁ ଘରେ କେହି ନାହାନ୍ତି ତ ମୁଁ ଆଜି ମାଛ ବନାଉଛି, ଦେଖିପାରୁଥିବେ। ଏତିକ ମୁଁ ମାଛ ଭାଜି ଦେଇଛି ଆଉ ଏତିକ କଞ୍ଚା ଅଛି, ଭାଜିବି। ଆଉ ଏଇଠି ଭଜା ଚାଲିଛି। ଏଇଠି ତ ଫୁଟୁଛି, ତେଲ ଫୁଟୁଛି, ବହୁତ ଡର ଲାଗୁଛି। ଏଇଠି ମସଲା ଛଡ଼ଉଛି, ରସୁଣ ଛଡ଼ଉଛି। ତ ଭାଇକୁ ବି ଭୋକ ଲାଗିଲାଣି, ମୋତେ ବି ଭୋକ ଲାଗିଲାଣି। 3ଟା ବାଜିଲାଣି। ଭଗବାନ, କେତେବେଳେ ତରକାରୀ ହେବ ଯେ କେତେବେଳେ ମୁଁ ଖାଇବି, ମୁଁ ସେଇଆ ଭାବୁଛି। ଭାଜି ହେଇଛି ମାଛ, ସବୁ ଭାଜି ହେଇଛି, କିନ୍ତୁ ଅଳ୍ପ ହେବ। ମସଲା ସବୁ ରେଡ଼ି ହେଇଯାଇଛି। ଆଉ ଏଇଟା ତେଲ ଗରମ ମୁଁ ପକାଇ ଦେଇଛି, ମସଲା ପକାଇ ଦେଇଛି। ତାପରେ କିଏ କିଏ କ'ଣ ପକାଏ, ମୁଁ ଦେଖିଛି, ରୋଷେଇ କରିବାକୁ ଦେଖିଛି, କିନ୍ତୁ ମୁଁ କେବେ କରିନି। ତାପରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ କ'ଣ ଗୁଣ୍ଡ ସବୁ ପକା ହେବ ବୋଧେ। ଟିକେ ମୁଁ ହଳଦୀ ପକାଉଛି, ଲଙ୍କା ଗୁଣ୍ଡ କ'ଣ ଗୁଡ଼ାକ ପକାଉଛି ସବୁ। ଧନିଆ ଗୁଣ୍ଡ ଦେଖାଉନି। ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ। ଅଳ୍ପ ପକା। ଲୁଣ, ହଁ, ଅଳ୍ପ ପକା, ଯେମିତି ରାଗ ହେବନି। ମୁଁ ଫୁଟିକି ମୁଁ ଏଥିରେ ପାଣି ପକାଇ ଦେଉଛି। ତାପରେ ବୋଧେ ଇଏ ଫୁଟି ସାରିକି ଛେଚିବାର କାହିଁ? ଆଳୁ ପକାଇବି। କରିଥିବେ ତ ଫାଇନାଲି ମୋର ଫିସ୍ ତରକାରୀ ହେଇଗଲାଣି। ମୁଁ ଜାଣିନି, ମୁଁ ଲାଇଫରେ ଫାର୍ଷ୍ଟ ଟାଇମ୍ ତରକାରୀ କରିଛି। ବାସ୍ ମୁଁ ମୋ ଆଈ କରନ୍ତି ତ ମୁଁ ଦେଖିଛି, ସଦାବେଳେ ଦେଖିଛି, କିନ୍ତୁ ମୁଁ କେବେ କରିନି। ଆଜି ଫାର୍ଷ୍ଟ ଟାଇମ୍ ତରକାରୀ କରିଛି। କେମିତି ହେଇଛି ଦେଖିବି, ଖାଇକି ଦେଖିବି କେମିତି ହେଇଛି। ମୁଁ ଏ ତରକାରୀ ହେଇଛି, ଆମ ଘରେ ଆମେ ଛଅ ସାତ ଜଣ ଖାଇବୁ, ପୁଣି ସେଇଟା ଆମର ଦୁଇଥର ବି ହେଇଯିବ। ଆଉ ଏଇଟା ଆଜି ରନ୍ଧା ହେଇଛି ମାତ୍ର ଦୁଇ ଜଣଙ୍କ ପାଇଁକା। ଏଇଟା ମାଛ ରନ୍ଧା ହେଇଛି ଆଉ ମୁଁ ଚାଖିକି ଦେଖେ। ଆଉ ଏଇଟା ବଢ଼ିଆ ବି ହେଇଛି। ଆଉ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ବନେଇଛି। ଏମିତି ଭଲ ଲାଗୁଛି, ମାନେ ଠିକ୍ ଠାକ୍ ହେଇଛି, ଖାଇବା ପାଇଁ ହେଇଯିବ। ଆଉ ଟାଟା।